ଗୋଟେ ନୂଆ ଭିଡ଼ିଓକୁ। ଏମ୍ ଏ ଓ ଡି ଟୁର ବ୍ଲକ୍ 3 ଆଜି ଆଲୋଚନା କରିବା। ଆଲୋଚନା ପୂର୍ବରୁ କହିବି, ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି ତେବେ ଦୟାପୂର୍ବକ ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖନ୍ତୁ, କାହିଁକିନା ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିଲେ ଆପଣ ଜାଣିପାରିବେ ଯେ ମୁଁ ଏଇ ଯେଉଁ ଓଡ଼ିଆ ସିଲାବସ୍ ପ୍ରଥମ ସେମିଷ୍ଟାର ଛୁଆଙ୍କ ପାଇଁ ଯେଉଁ ଓଡ଼ିଆ ସିଲାବସ୍ଟି ଅଛି ଓଡ଼ିଆ ପିଜିର, ତାକୁ ଧୀରେ ଧୀରେ ଡିସ୍କସ୍ କରୁଛୁ ଏବଂ ସେ ସବୁ ସିଲାବସ୍କୁ କଭର୍ କରିବାର ପ୍ଲାନିଂରେ ବି ଅଛି। ଏବଂ ଏ ଭିଡ଼ିଓ ପରେ ବି ପରବର୍ତ୍ତୀ ଭିଡ଼ିଓ ନିହାତି ଅପଲୋଡ଼ କରାଯିବ। ତେଣୁ ଆପଣମାନେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଆଜି ଦିନ ପ୍ରଥମ ପ୍ରଶ୍ନ ହେଉଛି, ମହାଭାରତ ପ୍ରଥମରୁ କେଉଁ ନାମରେ ରଚନା କରାଯାଇଥିଲା? ମହାଭାରତ ପ୍ରଥମରୁ ଜୟ ଏବଂ ଭାରତ ନାମରେ ରଚନା କରାଯାଇଥିଲା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୟ ଗ୍ରନ୍ଥରେ କେତେ ଶ୍ଲୋକ ଥିଲା? ଜୟ ଗ୍ରନ୍ଥରେ 800ରୁ 10,000 ପର୍ଯ୍ୟନ୍ତ ଶ୍ଲୋକ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଜୟ ଗ୍ରନ୍ଥ ବିକଶିତ ହୋଇ କେଉଁ ନାମରେ ପରିଚିତ ହେଲା ଏବଂ ସେଥିର ଶ୍ଲୋକ ସଂଖ୍ୟା କେତେ ହେଲା? ଏ ଯେଉଁ ଜୟ ଗ୍ରନ୍ଥ ବିକଶିତ ହୋଇ ଭାରତ ନାଁରେ ପରିଚିତ ହେଲା ଏବଂ ସେଥିରେ ଶ୍ଲୋକ ସଂଖ୍ୟା 24,000 ବୃଦ୍ଧି, ମାନେ 24,000କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ମହାଭାରତ ଗ୍ରନ୍ଥରେ ବର୍ଣ୍ଣିତ ଧୃତରାଷ୍ଟ୍ର, ସେଇଟା ଧୃଷ୍ଟ ହୋଇଯାଇଛି, ଧୃତରାଷ୍ଟ୍ର ଓ ପଣ୍ଡୁଙ୍କ ସ୍ୱାସ୍ଥ୍ୟ କିପରି ଥିଲା? ସେ ଯେଉଁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅନ୍ଧ, ରୋଗାଗ୍ରସ୍ତ ଓ ନପୁଂସକ ଥିଲା, ଯାହା ଆମେ ପଢ଼ିଛେ ଅଲଗା ବିଷୟରେ ବି ଏବଂ ଏଇ ଟପିକ୍ରେ ବି ଆମେ ପଢ଼ିବାକୁ ପାଉଛେ। ପରବର୍ତ୍ତୀ ପ୍ରଶ୍ନ, ମାଦ୍ରୀ କାହାଙ୍କର ପତ୍ନୀ ଥିଲେ? ସେ କିପରି ମୃତ୍ୟୁବରଣ କରିଥିଲେ? ସେ ପଣ୍ଡୁଙ୍କର ପତ୍ନୀ ଥିଲେ, ସେ ସହମରଣରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡୁଙ୍କର ସରି ପରବର୍ତ୍ତୀ ପ୍ରଶ୍ନ, କୁନ୍ତୀଙ୍କର କେତେ ସନ୍ତାନ ଥିଲେ? ସେମାନଙ୍କ ନାମ କ'ଣ? କୁନ୍ତୀଙ୍କର 5ଟି ସନ୍ତାନ ଥିଲେ, ଆମେ ଜାଣିଛେ ପଞ୍ଚୁପାଣ୍ଡବ ବୋଲି ତାଙ୍କୁ କୁହାଯାଏ। ସେମାନଙ୍କ ନାଁ ଯଥାକ୍ରମେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କୁ କେତେ ବର୍ଷ ବନବାସ ଓ ଅଜ୍ଞାତବାସ ଯିବାକୁ ପଡ଼ିଥିଲା? ତାଙ୍କୁ 12 ବର୍ଷ ବନବାସ ଯିବାକୁ ପଡ଼ିଥିଲା ଏବଂ 1 ବର୍ଷ ଅଜ୍ଞାତବାସ ଯିବାକୁ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ପଶା ଖେଳ କେଉଁଠି ହୋଇଥିଲା? ଏଥିରେ କିଏ ପରାସ୍ତ ହୋଇଥିଲେ? ପଶା ଖେଳ ହସ୍ତିନାପୁରର ରାଜସଭାରେ ଅନୁଷ୍ଠିତ ହୋଇଥିଲା ଏବଂ ସେଇଟା କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଥିଲା। ସେଥିରେ କୌରବମାନଙ୍କ ଜିତ୍ ଏବଂ ପାଣ୍ଡବମାନଙ୍କ ହାର ହୋଇଥିଲା, ଅତଏବ ଏଥିରେ ପରାସ୍ତ ହୋଇଥିଲେ ପାଣ୍ଡବମାନେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଏଥିରେ କିଏ ବିଜୟ ହୋଇଥିଲେ? ଭାରତ ଅର୍ଥାତ୍ ମହାଭାରତ ଯୁଦ୍ଧ 18 ଦିନ ଧରି ଚାଲିଥିଲା, ଏଥିରେ ଯୁଧିଷ୍ଠିରଙ୍କର ବିଜୟ ହୋଇଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍ତର ଭାରତରେ ଲିଖିତ ଓ ଦକ୍ଷିଣ ଭାରତରେ ଲିଖିତ ମହାଭାରତ ଗ୍ରନ୍ଥରେ ଯଥାକ୍ରମେ କେତେ ଶ୍ଲୋକ ଥିଲା? ଯଥାକ୍ରମେ ଅର୍ଥାତ୍ ଉତ୍ତର ଭାରତରେ ଯେଉଁ ମହାଭାରତଟି ଲେଖାଯାଇଛି ସେଥିରେ ଥିଲା 82,136 ଗୋଟି ଶ୍ଲୋକ ଏବଂ ଦକ୍ଷିଣ ଭାରତରେ ଯେଉଁ ମହାଭାରତ ଲେଖାଯାଇଥିଲା ସେଥିରେ ଶ୍ଲୋକ ସଂଖ୍ୟା ଥିଲା 95,586। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଉପଲବ୍ଧ ମହାଭାରତ ଗ୍ରନ୍ଥ କେଉଁ ଶତାବ୍ଦୀର ବୋଲି ଅନୁମାନ କରାଯାଏ? ବର୍ତ୍ତମାନ ଯେଉଁ ମହାଭାରତଟି ଉପଲବ୍ଧ ହେଉଛି ତାକୁ ଆମେ ଚତୁର୍ଥ ଶତାବ୍ଦୀର ବୋଲି ଅନୁମାନ କରୁଛେ, ବା ଆମର ସାହିତ୍ୟିକମାନେ, ଇତିହାସକାରମାନେ ଯେଉଁମାନେ ସବୁ ଆନାଲିସିସ୍ କରିପାରନ୍ତି, ଯେଉଁମାନେ ଭାବିକି ବୁଝିପାରନ୍ତି, ଜାଣିପାରନ୍ତି, ତର୍ଜମା ତର୍କଣା କରିପାରନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ମହାଭାରତଟା ଆମ ପାଖରେ ଉପଲବ୍ଧ ହେଉଛି ସେଇଟା ହେଉଛି ଚତୁର୍ଥ ଶତାବ୍ଦୀର ବୋଲି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମହାଭାରତରେ ବା ମହାଭାରତ ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ ହୋଇଛି? ବହୁତ ଇଜି ପ୍ରଶ୍ନ, ସମସ୍ତେ ଜାଣିଛେ। ମହାଭାରତ ଗ୍ରନ୍ଥ 18ଟି ପର୍ବରେ ବିଭକ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ମୂଳ ଗ୍ରନ୍ଥରେ କେତେ ଶ୍ଲୋକ ଥିଲା? ମହାଭାରତ ମୂଳ ଗ୍ରନ୍ଥରେ 10,000 ଶ୍ଲୋକ ଥିଲା। ଏହା ଶତସହସ୍ର ସଂହିତା ନାମରେ ପରିଚିତ ମଧ୍ୟ ଥିଲା। କେବେ ପ୍ରଶ୍ନ ବି ଆସିଯାଇପାରେ ଯେ ମହାଭାରତ ଅନ୍ୟ କେଉଁ ନାଁରେ ପରିଚିତ ଥିଲା, ନିହାତି ମନେ ରଖିବାକୁ ପଡ଼ିବ ଯେ ଶତ ସହସ୍ର ସଂହିତା। ପଞ୍ଚମ ବେଦ କାହାକୁ କୁହାଯାଏ? ପଞ୍ଚମ ବେଦ ମହାଭାରତକୁ କୁହାଯାଏ। ମହାଭାରତ ଅନୁସାରେ ରାଜପରିଷଦରେ ଯଥାକ୍ରମେ କେତେ ଜଣ ବେଦ ବିଶାରଦ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ସୁତପୁତ୍ର ରହିବାର ବିଧି ଥିଲା? ଏହା ଯଥାକ୍ରମେ 4, 8, 20, 3 ଏବଂ 1। ଅର୍ଥାତ୍ ବେଦ ବିଶାରଦ ବ୍ରାହ୍ମଣ 4 ଜଣ, କ୍ଷତ୍ରିୟ 8 ଜଣ, ବୈଶ୍ୟ 20 ଜଣ, ଶୂଦ୍ର 3 ଜଣ ଏବଂ ସୁତପୁତ୍ର ଜଣିଏ ରହିବାର ବିଧି ଥିଲା। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ନଦୀ କୂଳରେ ସମାଧିସ୍ଥ ହୋଇଥିଲେ? ସାରଳା ଦାସ ବୁଡ଼ ନଈ ବା ତାର ଅନ୍ୟ ନାମ ଚନ୍ଦ୍ରଭାଗା ନଦୀରେ ସମାଧିସ୍ଥ ହୋଇଥିଲେ। ଏବେ 18 ନମ୍ବର ପ୍ରଶ୍ନ ଦେଖିବା। ସାରଳା ଦାସ ନିଜ ଜନ୍ମ ବୃତ୍ତାନ୍ତ କେଉଁଥିରେ ଉଲ୍ଲେଖ କରିଛନ୍ତି? ସାରଳା ଦାସ ନିଜର ଜନ୍ମ ପୁରାଣ, ମାନେ ଜନ୍ମର ଯେଉଁ ବୃତ୍ତାନ୍ତ, ତାଙ୍କ ଜନ୍ମ ହେବା ବିଷୟରେ ସେ ମହାଭାରତ ଏବଂ ଚଣ୍ଡୀ ପୁରାଣରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଜନ୍ମରେ କି ନାମରେ ଜନ୍ମ ନେଇଥିଲେ ବୋଲି ଉଲ୍ଲେଖ କରିଛନ୍ତି? ସେ ପ୍ରଥମ ଜନ୍ମରେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳ ଧ୍ୱଂସ ଏବଂ ତୃତୀୟ ଜନ୍ମରେ ସାରଳା ଦାସ ହୋଇ ଜନ୍ମଗ୍ରହଣ କରିଥିବାର ନିଜେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣ ମୂଳତଃ ସଂସ୍କୃତର କେଉଁ ଗ୍ରନ୍ଥ ଉପରେ ଆଧାରିତ? ବିଲଙ୍କା ରାମାୟଣ ମୁଖ୍ୟତଃ ସଂସ୍କୃତ ଗ୍ରନ୍ଥର ଅଦ୍ଭୁତ ରାମାୟଣ ଗ୍ରନ୍ଥ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ମହାଭାରତ ରଚନା ପରେ କ'ଣ ରଚନା କରିଥିଲେ? ସାରଳା ଦାସ ମହାଭାରତ ରଚନା ପରେ ଚଣ୍ଡୀ ପୁରାଣକୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ତାଙ୍କ ରଚନା କେଉଁ କ୍ରମରେ କରିଛନ୍ତି ବୋଲି ଚଣ୍ଡୀ ପୁରାଣରେ ଉଲ୍ଲେଖ ଅଛି? ପ୍ରଥମେ ରାମାୟଣ, ତାପରେ ମହାଭାରତ, ତାପରେ ଭାଗବତ। ଏଇଭଳି ଭାବରେ ସେ ରଚନା କରିଛନ୍ତି ବୋଲି ଚଣ୍ଡୀ ପୁରାଣରେ ମତ ଦେଇଛନ୍ତି ବା ଚଣ୍ଡୀ ପୁରାଣରେ ପ୍ରକାଶ କରିଛନ୍ତି। ଚଣ୍ଡୀ ପୁରାଣର ବିଷୟବସ୍ତୁ ସଂସ୍କୃତର କେଉଁ ବିଷୟରେ ବା କେଉଁ ବିଷୟ ଉପରେ ଆଧାରିତ? ଚଣ୍ଡୀ ପୁରାଣର ବିଷୟବସ୍ତୁ ମାର୍କଣ୍ଡେୟ ଚଣ୍ଡୀ ବା ଦେବୀ ଭାଗବତ ଉପରେ ଯେଉଁ ସଂସ୍କୃତ ଅଛି ସେରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ରଚନା କେଉଁ ବୃତ୍ତ ବା ଛନ୍ଦ ପ୍ରୟୋଗ ହୋଇଛି? ମହାଭାରତ ରଚନା ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦର ପ୍ରୟୋଗ ହୋଇଛି। ମହାଭାରତ ରଚନାରେ ସମୁଦାୟ ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଦାଣ୍ଡିବୃତ୍ତର ରଚନାବଳୀ କେତେ ଅକ୍ଷର ବିଶିଷ୍ଟ ହୋଇଥାଏ? ସାରଳା ମହାଭାରତରେ ବ୍ୟତିକ୍ରମ ଘଟି କେତେ ସଂଖ୍ୟକ ହୋଇଛି? ସାଧାରଣତଃ ଦାଣ୍ଡିବୃତ୍ତ ରଚନାବଳୀ 14 ଭାଗରେ ହେଇଥାଏ ବା ସ୍ଥଳ ବିଶେଷରେ 14 18 ହେଇଥାଏ ଏବଂ ଯେଉଁ ସାରଳା ମହାଭାରତ ବ୍ୟତିକ୍ରମ କଥା କୁହାଯାଇଛି ସେ ସଂଖ୍ୟାଟା 12, 13, 14 ଏଇଭଳି ଭାବରେ କିଛି ବ୍ୟତିକ୍ରମ ଘଟିଛି। ପରବର୍ତ୍ତୀ ପ୍ରଶ୍ନ ଯିବା, ସାରଳା ଦାସ ବ୍ୟାସ ମହାଭାରତର ସ୍ତ୍ରୀ ପର୍ବକୁ କେଉଁ ନାମ ଦେଇଛନ୍ତି? ସାରଳା ଦାସ ବ୍ୟାସ ମହାଭାରତର ଯେଉଁ ସ୍ତ୍ରୀ ପର୍ବଟି ଥିଲା ୟାକୁ ଏଥିରେ ନାରୀ ପର୍ବ ବୋଲି ସାରଳା ଦାସ ନାମକରଣ କରିଛନ୍ତି। ସାରଳା ଦାସ ବ୍ୟାସ ମହାଭାରତର ଆଦି ପର୍ବକୁ କେଉଁ ନାମରେ ବିଭକ୍ତ କରିଛନ୍ତି? ସେ ଆଦି ପର୍ବକୁ ସାରଳା ଦାସ ଦୁଇଟି ଭାବରେ ବିଭକ୍ତ କରିଛନ୍ତି, ଗୋଟିଏ ହେଉଛି ଆଦ୍ୟ ଓ ଗୋଟିଏ ହେଉଛି ମଧ୍ୟଭାଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 28 ନମ୍ବର ପ୍ରଶ୍ନ, ସାରଳା ଦାସ ବ୍ୟାସ ମହାଭାରତର ଦ୍ୱାଦଶ ପର୍ବ ଶାନ୍ତି ପର୍ବକୁ ନିଜ ରଚନାର କେଉଁ ପର୍ବରେ ବର୍ଣ୍ଣନା କରିଛନ୍ତି? ସାରଳା ଦାସ ବ୍ୟାସ ମହାଭାରତର ଯେଉଁ ଦ୍ୱାଦଶ ଶାନ୍ତି ପର୍ବ ସେଇଟାକୁ ସେ ଚତୁର୍ଦ୍ଦଶ ପଦ ମାନେ ଚତୁର୍ଦ୍ଦଶ ପର୍ବରେ ବର୍ଣ୍ଣନା କରିଛନ୍ତି। ସାରଳା ଦାସ ନିଜ ରଚିତ ମହାଭାରତରେ କେଉଁ ନୂତନ ପର୍ବ ନାମକରଣ କରିଛନ୍ତି? ଯେଉଁ ତିନିଟା କଥା ସମସ୍ତେ ଜାଣିଥିବେ ସେଠି ହେଉଛି ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁସିକା ପର୍ବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଏଇ ଯେଉଁ ତିନୋଟି ପର୍ବ ସେ ନାମକରଣ କଲେ ସାରଳା ଦାସ ବ୍ୟାସ ମହାଭାରତର କେଉଁ କେଉଁ ଯେଉଁ ତିନୋଟି ପର୍ବ ଥିଲା ତାକୁ ଗ୍ରହଣ କରିନାହାନ୍ତି? ଗୋଟିଏ ହେଉଛି ସୌପ୍ତିକ, ଗୋଟିଏ ହେଉଛି ଅନୁସାନିକ ଏବଂ ଅନ୍ୟଟି ହେଉଛି ମହାପ୍ରସ୍ଥାନିକ। ଏ ଯେଉଁ ମହାପ୍ରସ୍ଥାନିକ ପର୍ବଟା ଆମର ମହାଯାତ୍ରା ବୋଲି ବି ଗୋଟେ ଓଡ଼ିଆ କାବ୍ୟ ହୋଇକି ପଢ଼ା ହେଉଛି। ଏଟାକୁ ଟିକେ ମନେ ରଖିବ ଯେ ଆଧୁନିକ ଭାବରେ ମହାଯାତ୍ରା ସ୍ୱର୍ଗାରୋହଣ କଥା କୁହାଯାଇଛି ମହାଯାତ୍ରା କାବ୍ୟରେ। ସେଟାକୁ ରାଧାନାଥ ଲେଖିଥିଲେ। କିଛି କିଛି ଶ୍ରେଣୀରେ ମଧ୍ୟ ପିଲାମାନଙ୍କୁ ସେ ଜିନିଷଟି ପଢ଼ାଯାଇଥିବ। 31 ନମ୍ବର କଥା, 31 ନମ୍ବରର ଯାହା ପ୍ରଶ୍ନ ଅଛି, ସାରଳା ଦାସ ବ୍ୟାସ ମହାଭାରତର ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବକୁ ମିଶାଇ କେଉଁ ପର୍ବ ରଚନା କରିଥିଲେ? ସେ ଏଇ ଦୁଇଟା ପର୍ବକୁ ମିଶାଇ ଗୋଟିଏ ପର୍ବ କରିଥିଲେ, ତାର ନାଁ ରଖିଥିଲେ ଶାନ୍ତି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମ କାହାଙ୍କର ପୁତ୍ର? ଭୀଷ୍ମ ଶାନ୍ତନୁ ଏବଂ ଗଙ୍ଗାଙ୍କର ପୁତ୍ର। କିଏ ଗାଙ୍ଗେୟ ଓ ଦେବବ୍ରତ ନାମରେ ମଧ୍ୟ ପରିଚିତ ଥିଲେ? ଗାଙ୍ଗେୟ ଓ ଦେବବ୍ରତ ନାମରେ ପରିଚିତ ଥିଲେ ଭୀଷ୍ମ। ଗୋଟେ ସୁନ୍ଦର ପ୍ରଶ୍ନଟି, ଏକ ବାଟି କେତେ ମାଣ? ଏକ ବାଟି 20 ମାଣ। ଏଇଟା ଜମି ଜମାର କଥା, ଏଇଟା ମନେ ରଖିବାକୁ ବହୁତ କାମରେ ଆସିବ। ଦୂତଠାରୁ ଦିନକୁ କେତେ ଥର ରାଜ୍ୟର ଭଲମନ୍ଦ ବୁଝିବା ପାଇଁ ପରାମର୍ଶ ଦେଇଛନ୍ତି? ଦୂତଠାରୁ ଦିନକୁ 3 ଥର ରାଜ୍ୟର ଭଲମନ୍ଦ ବୁଝିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଟିକିଏ କ'ଣ ଏପଟ ସେପଟ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟରେ ଉପୁଜୁଥିବା କଳିକୁ ସମାଧାନ କରିବା ପାଇଁ କାହାକୁ ପ୍ରେରଣ କରିବାକୁ ଭୀଷ୍ମ ଯୁଧିଷ୍ଠିରଙ୍କୁ ପରାମର୍ଶ ଦେଇଛନ୍ତି? ସେ ତାଙ୍କ ଭାଇଙ୍କୁ ପରାମର୍ଶ ପ୍ରେରଣ କରିବା ପାଇଁ ଯୁଧିଷ୍ଠିରଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, 5 ବର୍ଷର ଘୋଡ଼ା ପାଇଁ କେତେ ବର୍ଷର ରାଉତ ଓ କେତେ ବର୍ଷର ପଦାତିକ ରଖିବା ପାଇଁ ଭୀଷ୍ମ ପରାମର୍ଶ ଦେଇଛନ୍ତି? 50 ବର୍ଷର ରାଉତ ଏବଂ 25 ବର୍ଷର ପଦାତିକ ରଖିବା ପାଇଁ ଭୀମ ପରାମର୍ଶ ଦେଇଛନ୍ତି। 38 ନମ୍ବର ପ୍ରଶ୍ନ, ମହାରାଜା ଶାନ୍ତନୁ କେଉଁ ବଂଶର ରାଜା? ମହାରାଜା ଶାନ୍ତନୁ କୁରୁବଂଶର ରାଜା। କାହାଙ୍କର ଅଭିଶାପରେ ଭୀଷ୍ମ ଗଙ୍ଗା ଦେବୀଙ୍କ ଠାରୁ ଉତ୍ପନ୍ନ ହେଲେ? ବଶିଷ୍ଠଙ୍କ ଅଭିଶାପରେ ସେ ଗଙ୍ଗା ଦେବୀଙ୍କ ଠାରୁ ଉତ୍ପନ୍ନ ହେଲେ। କିଏ? ଭୀଷ୍ମ। 40 ନମ୍ବର ପ୍ରଶ୍ନ, ଭୀଷ୍ମ ଗଙ୍ଗାଙ୍କର ଧାର ଅବରୋଧ କରି କେଉଁ ନାମ ପାଇଥିଲେ? ସେ ଯେଉଁ ନାଁଟି ପାଇଥିଲେ, ସେ ନାଁଟି ହେଉଛି ଦେବବ୍ରତ। ଶାନ୍ତନୁ କ୍ରୋଧରେ ଗଙ୍ଗାଙ୍କୁ କେଉଁ ନାମରେ ସମ୍ବୋଧନ କରିଥିଲେ? ଶାନ୍ତନୁ ରାଗି ଯାଇ ଗଙ୍ଗାକୁ ଗାଙ୍ଗୀ ବୋଲି ସମ୍ବୋଧନ କରିଥିଲେ। ଗଙ୍ଗା ଶାନ୍ତନୁକୁ ପରିତ୍ୟାଗ କରିଯିବା ପରେ ଶାନ୍ତନୁ କାହାକୁ ବିବାହ କଲେ? ଶାନ୍ତନୁ କୈବର୍ତ୍ତ ରାଜାଙ୍କ କନ୍ୟା ସତ୍ୟବତୀକୁ ବିବାହ କଲେ। 43 ନମ୍ବର ପ୍ରଶ୍ନ, ଭୀଷ୍ମ କାହାଠାରୁ ଇଚ୍ଛା ମୃତ୍ୟୁ ଅଧିକାରୀ ହୋଇଥିଲେ? ଭୀଷ୍ମ ଗଙ୍ଗାଙ୍କ ଉକ୍ତିରୁ ଇଚ୍ଛା ମୃତ୍ୟୁ ଅଧିକାରୀ ହୋଇଥିଲେ। 44 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତ, ସାରଳା ଦାସଙ୍କ ମହାଭାରତର ବର୍ଣ୍ଣନା ଅନୁସାରେ ଭୀଷ୍ମ କାହାକୁ ବିବାହ ନିମିତ୍ତ ସ୍ୱୀକୃତି ଦେଇଥିଲେ? ରାଜା ପଦ୍ମନାଭଙ୍କ କନ୍ୟା ଆମ୍ବାକୁ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମ କାହାକୁ ସ୍ୱୟଂବର ସଭାରୁ ବଳପୂର୍ବକ ହରଣ କରି ନେଇଥିଲେ? କାଶୀ ନରେଶଙ୍କ 3 କନ୍ୟା ଆମ୍ବା, ଅମ୍ବିକା ଓ ଅମ୍ବାଳିକାକୁ ବଳପୂର୍ବକ ହରଣ କରି ନେଇଥିଲେ। ସଂସ୍କୃତ ମହାଭାରତ ଅନୁସାରେ ଅମ୍ବା କାହାକୁ ବିବାହ ପାଇଁ ଇଚ୍ଛା କରିଥିଲେ? ସେ ଶାଲ୍ୱଙ୍କୁ ବିବାହ ପାଇଁ ଇଚ୍ଛା କରିଥିଲେ। ଭୀଷ୍ମ ଅମ୍ବିକା ଓ ଅମ୍ବାଳିକାଙ୍କୁ କାହା ସହ ବିବାହ କରାଇଥିଲେ? ବିଚିତ୍ର ବୀର୍ଯ୍ୟଙ୍କ ସହିତ ସେ ବିବାହ କରାଇଥିଲେ। 48 ନମ୍ବର ପ୍ରଶ୍ନ, ସାରଳାଙ୍କ ମତରେ ଅମ୍ବିକା ଓ ଅମ୍ବାଳିକା ଭୀଷ୍ମଙ୍କର କ'ଣ ଅଟନ୍ତି? ତାଙ୍କର ଦିଅର ଅଟନ୍ତି। ଆମ୍ବା କେଉଁଠାରେ ମାଧବଙ୍କୁ ପୂଜା କରି ଆତ୍ମବିସର୍ଜନ କରିଥିଲେ? ଆମ୍ବା ପ୍ରୟାଗ କ୍ଷେତ୍ରରେ ମାଧବଙ୍କୁ ପୂଜା କରି ଆତ୍ମବିସର୍ଜନ କରିଥିଲେ। ମହାଭାରତ ଯୁଦ୍ଧରେ ଭୀଷ୍ମ କାହାକୁ ଦେଖି ଶରତ୍ୟାଗ କରିଥିଲେ? ମହାଭାରତ ଯୁଦ୍ଧରେ ଭୀଷ୍ମ ଶ୍ରୀଖଣ୍ଡୀକୁ ଦେଖି ଶରତ୍ୟାଗ କରିଥିଲେ। ଭୀଷ୍ମ କାହାକୁ ନିଜର ମୃତ୍ୟୁ ଭେଦ ଜଣାଇଥିଲେ? ଭୀଷ୍ମ ଯୁଧିଷ୍ଠିରଙ୍କୁ ତାଙ୍କର ମୃତ୍ୟୁର ଭେଦ ଜଣାଇଥିଲେ। ମହାଭାରତ ଯୁଦ୍ଧରେ ଭୀଷ୍ମ କେଉଁ ପକ୍ଷର ସେନାପତି ଥିଲେ? ଭୀଷ୍ମ କୌରବମାନଙ୍କ ପକ୍ଷର ସେନାପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଭାରତରେ ଶାନ୍ତନୁ ମୃଗୟାରେ ଯାଇ ଗଙ୍ଗା ନଦୀ କୂଳରେ କ୍ରୀଡ଼ାରତ ଦେବବ୍ରତଙ୍କ ପରିଚୟ ପାଇ ତାପରେ ପୁତ୍ର ସହିତ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ବ୍ୟାସଙ୍କ ମହାଭାରତରେ ଏଇଭଳି ଘଟଣାଟି ଘଟିଛି। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେଉଁଠାରେ କେବେ ଜନ୍ମଗ୍ରହଣ କରିଥିଲେ? ବଳରାମ ଦାସ ପୁରୀ ପୁରୀ ନିକଟ ସମଗରାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ପଞ୍ଚଦଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ପିତାଙ୍କ ନାଁ କ'ଣ? ସେ କ'ଣ କରୁଥିଲେ? ବଳଦେବ ସରି ବଳରାମ ଦାସଙ୍କ ବାପାଙ୍କ ନାଁ ବା ପିତାଙ୍କ ନାଁ ହେଉଛି ସୋମନାଥ ମହାପାତ୍ର। ସେ ଗଜପତି ପ୍ରଶାସନରେ ଜଣେ ପଦସ୍ଥ କର୍ମଚାରୀ ଥିଲେ। ଲକ୍ଷ୍ମୀ କେଉଁ ପୁଷ୍ପକୁ ଶ୍ରଦ୍ଧା କରନ୍ତି? ଲକ୍ଷ୍ମୀ ପଦ୍ମ ପୁଷ୍ପକୁ ଶ୍ରଦ୍ଧା କରନ୍ତି। ଲକ୍ଷ୍ମୀ କାହାଙ୍କର କନ୍ୟା? ଲକ୍ଷ୍ମୀ ବରୁଣଙ୍କର କନ୍ୟା। ଶ୍ରୀମନ୍ଦିରରୁ ସବୁ ଧନରତ୍ନ ଅପହରଣ କରିବା ପାଇଁ ଲକ୍ଷ୍ମୀ କାହାକୁ ଆଦେଶ ଦେଲେ? ଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ଆଦେଶ ଦେଇଥିଲେ। ମୋ ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ତଟରେ କୁଟୀର ନିର୍ମାଣ ପାଇଁ ଲକ୍ଷ୍ମୀ କାହାଙ୍କୁ ସ୍ମରଣ କଲେ? ଲକ୍ଷ୍ମୀ ବିଶ୍ୱକର୍ମାଙ୍କୁ ସ୍ମରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲକ୍ଷ୍ମୀ ଶ୍ରୀମନ୍ଦିର ଫେରିବାକୁ କି ସର୍ତ୍ତ ରଖିଲେ? ମନ୍ଦିର ଭିତରେ ଜାତିଭେଦ ରହିବ ନାହିଁ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଖାଇଲେ ଜାତି ଯିବ ନାହିଁ। ଏମିତି ଗୋଟେ ବଢ଼ିଆ ସୁନ୍ଦର ତର୍କ ସର୍ତ୍ତଟିଏ ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖିଥିଲେ। ଜଗନ୍ନାଥଙ୍କ ସକଳ ସମ୍ପତ୍ତିର ଅଧିକାରିଣୀ କିଏ? ତାଙ୍କ ଭଣ୍ଡାରର ନାମ କ'ଣ? ଜଗନ୍ନାଥଙ୍କ ସକଳ ସମ୍ପତ୍ତିର ଅଧିକାରିଣୀ ହେଲେ ଲକ୍ଷ୍ମୀ। ତାଙ୍କ ଭଣ୍ଡାରର ନାଁ ହେଉଛି ଶ୍ରୀକୋଠ ଭଣ୍ଡାର। 62 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାମାତାଙ୍କ ନାମ କ'ଣ? ଜଗନ୍ନାଥ ଦାସ କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ ଏବଂ ମାତାଙ୍କ ନାମ ହେଉଛି ପଦ୍ମାବତୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଜୀବନକାଳ କେଉଁ ସମୟ ନିରୂପିତ ହୋଇଛି? ସେ ଚୈତନ୍ୟଙ୍କ ସହ କେବେ ଭେଟ ହୋଇଥିଲେ ବୋଲି ଅନୁମାନ କରାଯାଏ? ଯେ ଜଗନ୍ନାଥ ଦାସଙ୍କ ଜୀବନକାଳ କେଉଁ ସମୟ, ସେଇଟା ହେଉଛି 1487ରୁ 90, 1547ରୁ 50 ବା ଦ୍ୱନ୍ଦ୍ୱରେ ଯେଉଁ ଜିନିଷଟା ଅଛି। ଏବଂ ଶୁକ୍ଳପକ୍ଷ ଅଷ୍ଟମୀ ବୁଧବାର ମଧ୍ୟାହ୍ନରେ ଅନୁରାଧା ନକ୍ଷତ୍ରରେ 1509ରେ ସେ ମୃତ୍ୟୁବରଣ କରିଥିଲେ। ଟିକେ ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ଶ୍ରୀ ଚୈତନ୍ୟଙ୍କ ସହ ଯେଉଁ ଭେଟ ହେଇଥିଲେ, ସେଇଟା ହେଉଛି 1509 ଏବଂ 1510ର କଥା। ସେଠି ମୃତ୍ୟୁଟା ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ କିଛି ଗୋଟେ ହେଇଯାଇଛି, କିନ୍ତୁ ଯେଉଁ ଚୈତନ୍ୟଙ୍କ କଥା ସେ କହିଥିଲେ, ସେଇଟା ହେଉଛି 1509 10। କାହିଁକିନା ଚୈତନ୍ୟ ସେଇ ସମୟରେ ଓଡ଼ିଶା ଆସିଥିଲେ ବୋଲି ଆମେ ଜାଣିଛେ, ତ ସେଇ ସମୟରେ ହିଁ ତାଙ୍କ ସହିତ ଦେଖା ହେଇଥିବ ତାଙ୍କର। 64 ନମ୍ବର ପ୍ରଶ୍ନ, ଖାଡ଼ଙ୍ଗୀ ଭାଗବତ ବା ଖାଡ଼ଙ୍ଗୀ ଭାଗବତ କିଏ କେବେ ରଚନା କରିଥିଲେ? ଖାଡ଼ଙ୍ଗୀ ଭାଗବତ ଦୀନବନ୍ଧୁ ଖାଡ଼ଙ୍ଗୀ ସପ୍ତମ ଶତାବ୍ଦୀର ଅନ୍ତିମ ଭାଗରେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ପ୍ରକାଶିକା ଓଡ଼ିଆର ଗଦ୍ୟ ଅନୁବାଦ, ମାନେ ଓଡ଼ିଆ ଗଦ୍ୟ ଅନୁବାଦ କିଏ କେବେ ରଚନା କରିଥିଲେ? ଯେଉଁ ଭାଗବତ ପ୍ରକାଶିକା ରାମନାରାୟଣ ବିଦ୍ୟାରତ୍ନ ରଚନା କରିଥିଲେ। ସେ ଯେଉଁ ବା ପ୍ରକାଶ, ସେ ସମୟଟା ହେଉଛି 1886 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ପ୍ରଚାର ଭାଗବତ କିଏ କେବେ ରଚନା କରିଥିଲେ? ଏଇ ଜ୍ଞାନ ପ୍ରଚାର ଭାଗବତ ପରୀକ୍ଷିତ ଦାସ ବର୍ମା ରଚନା କରିଥିଲେ 1917 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାଗବତର ମୁଖ୍ୟ ନାୟକ କିଏ? ଭାଗବତର ମୁଖ୍ୟ ନାୟକ ଶ୍ରୀକୃଷ୍ଣ ବା ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ? ତାଙ୍କ କୌଳିକ ବୃତ୍ତି କ'ଣ ଥିଲା? ଜଗନ୍ନାଥ ଦାସଙ୍କ ବାପାଙ୍କ ନାଁ ହେଲା ଭଗବାନ ଦାସ। ସେ ଶ୍ରୀମନ୍ଦିର ବେଢ଼ାରେ ପୁରାଣ ପାଠ କରୁଥିଲେ। ତାଙ୍କର କୌଳିକ ବୃତ୍ତି ଏଇ ଗୋଟିକ ଥିଲା ଯେ ସେ ଶ୍ରୀମନ୍ଦିର ବେଢ଼ାରେ ପୁରାଣ ପାଠ କରିବେ। ପରବର୍ତ୍ତୀ କଥା, ଜଗନ୍ନାଥ ଦାସ କାହାଙ୍କ ଅନୁରୋଧ କ୍ରମେ ଓଡ଼ିଆ ଭାଗବତ ରଚନା କରିଥିଲେ? ଜଗନ୍ନାଥ ଦାସ ତାଙ୍କ ମାଆଙ୍କ ଅନୁରୋଧ କ୍ରମେ ଓଡ଼ିଆ ଭାଗବତକୁ ରଚନା କରିଥିଲେ। ଭାଗବତ ଜନ୍ମ କେଉଁ ତିଥିରେ ପାଳିତ ହୁଏ? ଭାଗବତ ଜନ୍ମ ଭାଦ୍ରବ ପୂର୍ଣ୍ଣିମାରେ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ କେଉଁଠାରେ ପ୍ରଦାନ କରିଥିଲେ? ଏ ଯେଉଁ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି 1509ରେ ଶ୍ରୀ ଚୈତନ୍ୟ ପ୍ରଦାନ କରିଥିଲେ। ବଟଗଣେଶ ମଣ୍ଡପରେ ଭାଗବତ ବ୍ୟାଖ୍ୟା ସମୟରେ ସେ ଏଇ ଉପାଧିଟିକୁ ପ୍ରଦାନ କରିଥିଲେ। ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧିଟି ପ୍ରଦାନ କରିଥିଲେ। ଜଗନ୍ନାଥ ଦାସ କେତେ ବର୍ଷ ବଞ୍ଚିଥିଲେ? ଜଗନ୍ନାଥ ଦାସ ମାତ୍ର 60 ବର୍ଷ ବଞ୍ଚିଥିଲେ। କାହା ଆଦେଶରେ କିଏ ଜଗନ୍ନାଥଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରିଥିଲେ ବା ଦୀକ୍ଷିତ କରାଇଥିଲେ? ଶ୍ରୀ ଚୈତନ୍ୟଙ୍କ ଆଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। ଆମେ ଜାଣିଛେ ଯେ ବଳରାମ ଦାସ ଜଗନ୍ନାଥଙ୍କ ଦାସଙ୍କ ଠାରୁ ବଡ଼। ଯେଉଁ ପଞ୍ଚସଖାର କଥା କୁହାଯାଏ, ଯେଉଁ 5 ଜଣ ସଖାଙ୍କ କଥା, ସେଥିରୁ ଜ୍ୟେଷ୍ଠ ବା ସବୁଠୁ ବୟସରେ ବଡ଼ ହେଉଛନ୍ତି କିଏ ନା ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାଗବତର ଅର୍ଥ କ'ଣ? ଭର ଅର୍ଥ ଭାବି ବା ଭବିଷ୍ୟତ, ଗର ଅର୍ଥ ଗତି ବା ଅତୀତ, ବର ଅର୍ଥ ବର୍ତ୍ତମାନ, ତର ଅର୍ଥ ତତ୍ତ୍ୱ ବା ତତ୍ତ୍ୱ। ଏ ଯେଉଁ ଭାଗବତ, ତାକୁ ଆମୂଳଚୂଳ ଆମେ ଯଦି ହିସାବ କରିବା, ଆମେ ଯଦି ବୁଝିବା, ସେଇଟା ହେଉଛି ଭବିଷ୍ୟତ, ସେଇଟା ହେଉଛି ଅତୀତ, ସେଇଟା ହେଉଛି ବର୍ତ୍ତମାନ, ସେଇଟା ହିଁ ତତ୍ତ୍ୱ, ସେଇଟା ହିଁ ତଥ୍ୟ, ସେ ହିଁ ଜୀବନର ମୂଳ ପିଣ୍ଡ। ଓଡ଼ିଆ ଘରେ ଭାଗବତଟା ହେଉଛି ଜୀବନର ମୂଳ ପିଣ୍ଡ। ପରବର୍ତ୍ତୀ କଥା, ସରି, ପରବର୍ତ୍ତୀ ପ୍ରଶ୍ନ 75 ନମ୍ବର। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହିତଳ କେଉଁ ଗ୍ରନ୍ଥରୁ ଆନିତ? ଏଇଟା କପିଳ ସଂହିତାରେ କୁହାଯାଇଛି। ଯେ ଜଗନ୍ନାଥ ସଂସ୍କୃତିର ପାଠ ପଢ଼ୁଥିବେ, ଯେଉଁ ପିଲାମାନେ ଜଗନ୍ନାଥ ସଂସ୍କୃତି ସ୍ପେଶିଆଲ ପେପର ନେଇ ପାଠ ପଢ଼ୁଥିବେ, ଏଇ ଶ୍ଲୋକଟି ସେମାନଙ୍କର ନିହାତି ମନେ ଥିବ। ଦେଶମାନଙ୍କ ଭିତରେ ଭାରତ ଶ୍ରେଷ୍ଠ, ସେଇଟା ହେଉଛି ଉତ୍କଳ, ତା ଭିତରେ ଉତ୍କଳ ଶ୍ରେଷ୍ଠ। ଉତ୍କଳରେ ଜଗନ୍ନାଥ ଅଛନ୍ତି ବୋଲି ଆମେ ଗର୍ବର ସହ କହୁଛେ ଯେ ଯେଉଁ ଚାରିଧାମ ଅଛି ବର୍ତ୍ତମାନ ସମୟରେ କଳିରେ, ସେ ଚାରିଧାମର ଶ୍ରେଷ୍ଠ ଧାମ ହେଉଛି କେଉଁଠି? ଜଗନ୍ନାଥ ଧାମ ପୁରୀ। ତ ଏଇ କଥାଟା କପିଳ ସଂହିତାରେ ସ୍ପଷ୍ଟ ଭାବରେ ଲେଖା ଅଛି। ପରବର୍ତ୍ତୀ କଥା, ଜଗନ୍ନାଥ ଦାସଙ୍କ ଭାଗବତରେ ତ୍ରୟୋଦଶ ସ୍କନ୍ଦ କିଏ ଯୋଡ଼ିଥିଲେ? ଜଗନ୍ନାଥ ଦାସଙ୍କ ଭାଗବତରେ ମହାଦେବ ଦାସ ଏବଂ ଦ୍ୱାରକା ଦାସ, ଏଇ ଯେଉଁ ଦ୍ୱାଦଶ ତ୍ରୟୋଦଶ ଛନ୍ଦ କଥା କୁହାଯାଉଛି, ଏଇମାନେ ହିଁ ଯୋଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଲ ଓଡ଼ିଆ ଶିଖିବାକୁ ହେଲେ ଦନେଇ ଦାସ ଓ ଗୋପୀ ଭାଷା ଓ ଜଗନ୍ନାଥ ଦାସ ଭାଗବତ ପଢ଼ିବା ନିତାନ୍ତ ଦରକାର ବୋଲି କିଏ କହିଥିଲେ? ଏସବୁ କଥା କହିଥିଲେ କିଏ? ଗୋପବନ୍ଧୁ ଦାସ। ସେ କହିଥିଲେ ଦନାଇ ଦାସଙ୍କ ଗୋପୀ ଭାଷା ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିପାରିଲେ ଜଣେ ଭଲ ଭାବେ ଓଡ଼ିଆ ଶିଖିପାରିବ। କହିଥିଲେ କି? ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ହଳଧର ଭାଗବତ କିଏ କେବେ ରଚନା କରିଥିଲେ? ହଳଧର ଭାଗବତ ଲେଖିଥିଲେ ହଳଧର ଶତପଥୀ 1930 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାରତ୍ନ ଭାଗବତ କିଏ କେବେ ରଚନା କରିଥିଲେ? ବିଦ୍ୟାରତ୍ନ ଭାଗବତ ଶ୍ରୀ ରାମନାରାୟଣ ବିଦ୍ୟାରତ୍ନ ରଚନା କରିଥିଲେ 1888 ମସିହାରେ। 80 ନମ୍ବର ପ୍ରଶ୍ନ, କୃଷ୍ଣଚରଣ ପଟ୍ଟନାୟକଙ୍କର କୃତ ଭାଗବତ କିଏ କେବେ ପ୍ରକାଶ କରିଥିଲେ? ତାକୁ ପ୍ରକାଶ କରିଥିଲେ ଉଦୟନାଥ ନାୟକ ଅଠରଶହ ଓ ସରି 1938 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜାନକୀ ବଲ୍ଲଭକୃତ ଓଡ଼ିଆ ଭାଗବତ କିଏ କେବେ ରଚନା କରିଥିଲେ? ସେ ରଚନା କରିଥିଲେ ଜାନକୀ ବଲ୍ଲଭ କର ଶର୍ମା ଅଷ୍ଟାଦଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, ନୃସିଂହ ଚରଣ ଭାଗବତ କିଏ କେବେ ରଚନା କରିଥିଲେ? ଢେଙ୍କାନାଳ ହାଇସ୍କୁଲର ତତ୍କାଳୀନ ପ୍ରଧାନ ଶିକ୍ଷକ ଏଇ ଯେଉଁ ନୃସିଂହ ଭାଗବତକୁ ରଚନା କରିଥିଲେ, ସେଇ ମସିହାଟା ହେଉଛି 1938। ପରବର୍ତ୍ତୀ ପ୍ରଶ୍ନ, କିଏ କିଏ ଓଡ଼ିଶାର ଭାଗବତ ଟୁଙ୍ଗିର ପ୍ରଭାବ ଓ ପ୍ରସାର ଲକ୍ଷ୍ୟ କରି ଆସାମରେ ନାମଘର ପ୍ରତିଷ୍ଠା କରିଥିଲେ? ସେଇ ମହାନ ଆତ୍ମା ବା ଜଣକ କବି ଜଣକ ହେଲେ କବି ଶଙ୍କର ଦେବ। 84 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଦୀକ୍ଷାଗୁରୁ କିଏ? ଜଗନ୍ନାଥ ଦାସଙ୍କ ଦୀକ୍ଷାଗୁରୁ ହେଲେ ମତ୍ତ ବଳରାମ ଦାସ। ଜଗନ୍ନାଥ ଦାସ ଚରିତାମୃତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ ଚରିତାମୃତ ଦିବାକର ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ପ୍ରେମସାଗର ତନ୍ତ୍ର ଗ୍ରନ୍ଥ ଅନୁଯାୟୀ ଜଗନ୍ନାଥ ଦାସଙ୍କର ମାତାଙ୍କ ନାମ ହେଉଛି କ'ଣ ନା କମଳା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ ବାଲ୍ୟକାଳରେ କ୍ରୀଡ଼ା କସରତ ବେଳେ କେଉଁ ମନ୍ତ୍ର ଉଚ୍ଚାରଣ କରୁଥିଲେ ବୋଲି କୁହାଯାଇଛି? ସେ ହରେ କୃଷ୍ଣ ହରେ ରାମ ମନ୍ତ୍ର ଉଚ୍ଚାରଣ କରୁଥିଲେ ବୋଲି କୁହାଯାଇଛି। 88 ନମ୍ବର ପ୍ରଶ୍ନ ଅଛି, ପ୍ରେମସାର ତନ୍ତ୍ର ଗ୍ରନ୍ଥ ଅନୁଯାୟୀ ଜଗନ୍ନାଥ ଦାସ କାହାର ପାଣି ଗ୍ରହଣ କରିଥିଲେ ଓ କାହାଙ୍କର ପ୍ରେରଣାରେ? ସେ କୃଷ୍ଣ ପ୍ରିୟାଙ୍କ ପାଣି ଗ୍ରହଣ କରିଥିଲେ, ତାଙ୍କୁ ବିବାହ କରିଥିଲେ। କାହାଙ୍କ ପ୍ରେରଣାରେ? ବନମାଳୀ ରାଜଗୁରୁଙ୍କ ପ୍ରେରଣାରେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁଠାରେ ବିଦ୍ୟା ଅଧ୍ୟୟନ କରିଥିଲେ? ଜଗନ୍ନାଥ ଦାସ କାଶୀରେ ବିଦ୍ୟା ଅଧ୍ୟୟନ କରିଥିଲେ। କେତୋଟି ବିଦ୍ୟା ଦେବାଙ୍କ ଭାବରେ ପରିଚିତ, ସେଗୁଡ଼ିକ କ'ଣ? 6ଟି ବିଦ୍ୟା ଦେବାଙ୍କ। ଗୋଟେ ହେଉଛି ଶିକ୍ଷା, ଗୋଟେ ହେଉଛି କଳ୍ପ, ଗୋଟେ ହେଉଛି ବ୍ୟାକରଣ, ଗୋଟେ ହେଉଛି ଛନ୍ଦ, ଗୋଟେ ହେଉଛି ଜ୍ୟୋତିଷ ଏବଂ ଅନ୍ୟଟି ହେଉଛି ନିରୁକ୍ତି। ପୁରାଣ କହିଲେ କାହାକୁ ବୁଝାଯାଏ? ପୁରାଣର ସଂଖ୍ୟା କେତେ? ଅଷ୍ଟାଦଶ ମହାପୁରାଣକୁ ଆମେ ବିଶେଷ ପୁରାଣ କହୁଛୁ। ଏହାର ସଂଖ୍ୟା ଯେହେତୁ ଅଷ୍ଟାଦଶ ଆମେ ଜାଣିଲେ 18, ତାର ସଂଖ୍ୟା ହେଉଛି କ'ଣ? 18। 5 ନମ୍ବର ପ୍ରଶ୍ନ, ଶ୍ରୀ ମହାଭାରତ, ଶ୍ରୀ ମହାଭାଗବତ ମହାପୁରାଣ ଜଗନ୍ନାଥ ଦାସ କେଉଁଠାରେ ଅଧ୍ୟୟନ କରିଥିଲେ? ସେ ଅଧ୍ୟୟନ କରିଥିଲେ କାଶୀଠାରେ। ଦର୍ଶନ କେତେ ପ୍ରକାରର, କ'ଣ କ'ଣ? ଦର୍ଶନ ଦୁଇ ପ୍ରକାର, ଗୋଟେ ହେଉଛି ଆସ୍ତିକ, ଗୋଟେ ହେଉଛି ନାସ୍ତିକ। ଆସ୍ତିକ ଦର୍ଶନ କେତେ ପ୍ରକାରର, କ'ଣ କ'ଣ? ଏ ଆସ୍ତିକ ଦର୍ଶନ ହେଉଛି 6 ପ୍ରକାର। ଗୋଟେ ହେଉଛି ସାଂଖ୍ୟ, ଗୋଟେ ହେଉଛି ଯୋଗ୍ୟ, ଗୋଟେ ସରି ଯୋଗ, ଅନ୍ୟଟି ହେଉଛି ନ୍ୟାୟ, ଅନ୍ୟଟି ହେଉଛି ବୈଷୟିକ, ତାପରେ ହେଉଛି ମୀମାଂସା ଏବଂ ପରବର୍ତ୍ତୀଟି ହେଉଛି ବେଦାନ୍ତ। 95 ନମ୍ବର ପ୍ରଶ୍ନ, ନାସ୍ତିକ ଦର୍ଶନ କେତେ ପ୍ରକାରର ଓ କ'ଣ କ'ଣ? ଏ ଯେଉଁ ନାସ୍ତିକ ଦର୍ଶନଟା ହେଉଛି 3 ପ୍ରକାରର। ଗୋଟିଏ ହେଉଛି ଚାର୍ବାକ, ଗୋଟିଏ ହେଉଛି ଜୈନ, ଗୋଟିଏ ହେଉଛି ବୌଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଷଡ଼ଦର୍ଶନ ମଧ୍ୟରୁ ଜଗନ୍ନାଥ ଦାସଙ୍କର କେଉଁଟି ପ୍ରିୟ ଥିଲା? ଏ ଯେଉଁ ଷଡ଼ଦର୍ଶନ ମଧ୍ୟରୁ ଜଗନ୍ନାଥ ଦାସଙ୍କର ପ୍ରିୟ ଥିଲା ବେଦାନ୍ତ ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ତନ୍ତ୍ର ଦର୍ଶନ ସମ୍ପର୍କରେ ଆସିଥିଲେ? ଜଗନ୍ନାଥ ଦାସ ବୈଷ୍ଣବ ତନ୍ତ୍ର ସମ୍ପର୍କରେ ବା ସେଇ ଦର୍ଶନ ବାବଦରେ ସିଏ ସେ ଆସିଥିଲେ, ସେଇ କଥାଟା ଜାଣିଥିଲେ, ବୈଷ୍ଣବ ତନ୍ତ୍ର କଥା। ପରବର୍ତ୍ତୀ ପ୍ରଶ୍ନ, କିଏ ଜଗନ୍ନାଥ ଦାସଙ୍କୁ ସଙ୍ଗୀତଜ୍ଞ ରୂପେ ବର୍ଣ୍ଣନା କରିଛନ୍ତି? ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ବନ୍ଦନାର ଲେଖକ ଦେବକୀ ନନ୍ଦନ ଓ ଶ୍ରୀମତ ଜୀବ ଗୋସ୍ୱାମୀ ତାଙ୍କୁ ସଙ୍ଗୀତଜ୍ଞ ରୂପେ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଓଡ଼ିଆ ଭାଗବତ ଭାଗବତ ବୃତ୍ତରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ପୁରୁଷୋତ୍ତମ କ୍ଷେତ୍ରକୁ ନିଜ ଜୀବନର ପରମ ତୀର୍ଥ ଭାବରେ ଗ୍ରହଣ କରିଥିଲେ? ଜଗନ୍ନାଥ ଦାସ ମାତ୍ର 19 ବର୍ଷ ବୟସରେ ପୁରୁଷୋତ୍ତମ କ୍ଷେତ୍ରକୁ ନିଜ ଜୀବନର ପରମ ତୀର୍ଥ ଭାବରେ ଗ୍ରହଣ କରିନେଇଥିଲେ। ଜଗନ୍ନାଥ ଚରିତାମୃତ ଅନୁସାରେ ଜଗନ୍ନାଥଙ୍କ ପ୍ରସ୍ତୁତି କାଳ ଓ ପ୍ରକାଶ କାଳ ଯଥାକ୍ରମେ କେତେ? 18 ଏବଂ 42। ତାର ପରବର୍ତ୍ତୀ କଥା, ଜଗନ୍ନାଥ ଦାସ କେଉଁଠାରେ ଭାଗବତ ପାରାୟଣ କରୁଥିଲେ? ସେ ଶ୍ରୀମନ୍ଦିର ବେଢ଼ାରେ ଥିବା ବଟଗଣେଶ ବୃକ୍ଷ ମୂଳରେ ଭାଗବତ ପାରାୟଣ କରୁଥିଲେ। ଜଗନ୍ନାଥ ଦାସଙ୍କ ବଂଶର କୌଳିକ ବୃତ୍ତି କ'ଣ ଥିଲା? କାହାଠାରୁ ଆରମ୍ଭ ହୋଇଥିଲା? ଏହି କ୍ରମରେ ଜଗନ୍ନାଥ ଦାସ କେତେ ପୁରୁଷରେ ଅବସ୍ଥାନ କରନ୍ତି? ଜଗନ୍ନାଥ ଦାସଙ୍କର ଯେଉଁ କୌଳିକ ବୃତ୍ତି ଥିଲା ପୁରାଣ ପାଠ। ତାଙ୍କ ପିତା ମଧ୍ୟ ପୁରାଣ ପାଠ କରୁଥିଲେ। ଏଇଟି ଆରମ୍ଭ ହୋଇଥିଲା ନରୋତ୍ତମ ଦାସଙ୍କ ଠାରୁ ଏବଂ ଯଥାକ୍ରମେ ଏଇ ଯେଉଁ ପୁରୁଷ ଅବସ୍ଥାନ କ୍ରମରେ ସିଏ ହେଲେ ପଞ୍ଚମ ପିଢ଼ି। ଆମେ ଯେଉଁଟା କହୁଛେ ପଞ୍ଚମ ପିଢ଼ି ଥିଲେ ଜଗନ୍ନାଥ ଦାସ, ଯିଏକି ତାଙ୍କର କୌଳିକ ବୃତ୍ତି ପୁରାଣ ପାଠକୁ ନେଇକି କେଉଁଠି ପଢ଼ୁଥିଲେ ନା ଶ୍ରୀମନ୍ଦିର ବେଢ଼ା ବଟ ଗଣେଶ ବୃକ୍ଷ ମୂଳରେ ବା ବଟ ଗଣେଶଙ୍କର ମୂଳରେ। ପରବର୍ତ୍ତୀ ପ୍ରଶ୍ନ 104 ନମ୍ବର, ବ୍ୟାସକବି ଫକୀରମୋହନଙ୍କ ମତରେ ଶ୍ରୀ ଚୈତନ୍ୟଙ୍କ ନୀଳାଚଳ ଅବସ୍ଥାନ କାଳରେ କେଉଁ ଦୁଇଟି ବିଶିଷ୍ଟ ଘଟଣା ଉଲ୍ଲେଖଯୋଗ୍ୟ? ସେ ଦୁଇଟି ହେଉଛି ପ୍ରସିଦ୍ଧ ପଣ୍ଡିତ ବାସୁଦେବ ସାର୍ବଭୌମଙ୍କ ସହିତ ତାଙ୍କର ଆଲୋଚନା, ଶ୍ରୀ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ମିଳନ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଭାଗବତ ଉତ୍କଳରେ ସର୍ବଶ୍ରେଷ୍ଠ ଜନପ୍ରିୟ ପୁସ୍ତକ କିଏ କହିଥିଲେ? ମାୟାଧର ମାନସିଂହ ଏଇ କଥାଟି କହିଥିଲେ। କେଉଁ ବଙ୍ଗଳା କବି କେବେ ଭାଗବତକୁ ଅର୍ଦ୍ଧ ବଙ୍ଗଳା ଭାଷାରେ ଲେଖିଥିବା ସ୍ୱୀକାର କରିଛନ୍ତି? ସନାତନ ଚକ୍ରବର୍ତ୍ତୀ, 1658 ମସିହାର କଥା। କବି ରାଧାମୋହନ ଗଡ଼ନାୟକ ଜଗନ୍ନାଥଙ୍କୁ କାହା ସହିତ ତୁଳନା କରିଛନ୍ତି? ରାଧାମୋହନ ଗଡ଼ନାୟକ ଜଗନ୍ନାଥଙ୍କୁ ଗରୁଡ଼ଙ୍କ ସହିତ ତୁଳନା କରିଛନ୍ତି। 108 ନମ୍ବର ପ୍ରଶ୍ନ, ଜାତିର ନୈତିକ ଉନ୍ନତିରେ କବିଙ୍କର ଅସୀମ ଦାନ ଭାଗବତର ପ୍ରତି ଛତ୍ରେ ଛତ୍ରେ ସୁରକ୍ଷିତ ରହିଛି, ଏ କଥାକୁ କିଏ କହିଥିଲେ? କଥା କହିଥିଲେ ବିଜୟ ଚନ୍ଦ୍ର ମଜୁମଦାର। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିତାର ରଚୟିତା କିଏ? ଶୂନ୍ୟ ବ୍ରହ୍ମ ରୂପେ କାହାକୁ ଉପସ୍ଥାପନ କରିଛନ୍ତି? ଶୂନ୍ୟ ସଂହିତାର ରଚୟିତା ହେଲେ ଅଚ୍ୟୁତାନନ୍ଦ ଦାସ। ଶୂନ୍ୟ ବ୍ରହ୍ମ ରୂପେ ସେ ଜଗନ୍ନାଥଙ୍କୁ ଉପସ୍ଥାପିତ କରିଛନ୍ତି। କାହା ନିର୍ଦ୍ଦେଶରେ କିଏ ଅଚ୍ୟୁତାନନ୍ଦ ଦାସଙ୍କୁ ଦୀକ୍ଷା ଦେଇଥିଲେ? ଶ୍ରୀ ଚୈତନ୍ୟ ସନାତନ ଅନୁରେ ସେ ଦୀକ୍ଷାଟି ନେଇଥିଲେ। କିଏ? ଅଚ୍ୟୁତାନନ୍ଦ ଦାସଙ୍କୁ ଦୀକ୍ଷା ଦିଆଯାଇଥିଲା। ପରବର୍ତ୍ତୀ କଥା, ଅଚ୍ୟୁତାନନ୍ଦ କେଉଁଠାରେ ସାଧନାରତ ଥିଲେ? ଅଚ୍ୟୁତାନନ୍ଦ ନିଜ ଗ୍ରାମ ନିକଟ ନେମାଳ ଗ୍ରାମରେ ଚିତ୍ରୋତ୍ପଳା ନଦୀ କୂଳରେ ବଟବୃକ୍ଷ ବେଷ୍ଟିତ ଏକ ବାଲୁକା କୁଦ ଉପରେ ସେ ସାଧନାରତ ଥିଲେ। ଅଚ୍ୟୁତାନନ୍ଦ କେଉଁ କୀର୍ତ୍ତନ ସହାୟତାରେ ଓଡ଼ିଶାର ଗ୍ରାମ ଗ୍ରାମ ବୁଲି ବୈଷ୍ଣବ ସାଧନାର ପ୍ରଚାର କଲେ? ସେ ରାହାସ କୀର୍ତ୍ତନ ସହାୟତାରେ ଓଡ଼ିଶାର ଗାଁ ଗାଁ ବୁଲିକି ବୈଷ୍ଣବ ସାଧନାର ପ୍ରଚାର କଲେ। ପରବର୍ତ୍ତୀ ପ୍ରଶ୍ନ 113 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ସମୟରେ ଅଡଙ୍ଗର ଗଜପତି କିଏ ଥିଲେ? ତାଙ୍କ କନ୍ୟାଙ୍କ ନାମ କ'ଣ ଥିଲା? ଯେଉଁ ଅଚ୍ୟୁତାନନ୍ଦଙ୍କ ଦାସ, ସେଥିରେ ଅଡଙ୍ଗର ଗଜପତି ଥିଲେ ରଘୁନାଥ ଚମ୍ପତି, ତାଙ୍କ ଝିଅ ନାଁ ହେଉଛି ଚମ୍ପାବତୀ। ଅଚ୍ୟୁତାନନ୍ଦ କେଉଁ ରାଜାଙ୍କ ଆଶ୍ରିତ ଥିଲେ? ଅଚ୍ୟୁତାନନ୍ଦ ରଣପୁର ରାଜାଙ୍କ ଆଶ୍ରିତ ଥିଲେ। ଅଚ୍ୟୁତାନନ୍ଦ କେଉଁଠାରେ ହରିବଂଶ ରଚନା କରିଥିଲେ? ସେ ରଣପୁରରେ ହିଁ ହରିବଂଶକୁ ରଚନା କରିଥିଲେ। ଅଚ୍ୟୁତାନନ୍ଦ କାହାକୁ ବିବାହ କରିଥିଲେ? ତାଙ୍କର ପୁତ୍ରର ନାମ କ'ଣ? ଅଚ୍ୟୁତାନନ୍ଦ ଚମ୍ପାବତୀକୁ ବିବାହ କରିଥିଲେ। ତାଙ୍କର ପୁଅର ବା ପୁତ୍ରର ନାଁ ହେଉଛି ବ୍ରଜ ଗଦାଧର। ବ୍ରଜ ଗଦାଧର କ'ଣ ରଚନା କରିଥିଲେ? ସେ ରଚନା କରିଥିଲେ ଜ୍ଞାନସାଗର ଗୀତା। ପରବର୍ତ୍ତୀ ପ୍ରଶ୍ନ 108 ନମ୍ବର ପ୍ରଶ୍ନ, 36ଟି ସଂହିତା ମଧ୍ୟରେ ଶୂନ୍ୟ ସଂହିତା ଶ୍ରେଷ୍ଠ ବୋଲି କେଉଁଥିରେ ଲେଖା ଅଛି? ଅଚ୍ୟୁତାନନ୍ଦ ଦାସଙ୍କ ଅଣାକାର ସଂହିତାରେ ଏ କଥାଟି ଲେଖା ଅଛି, ଶୂନ୍ୟ ସଂହିତା ଶ୍ରେଷ୍ଠ। କେଉଁ ଗ୍ରନ୍ଥକୁ ଅଚ୍ୟୁତପନ୍ଥୀ ଓଡ଼ିଶୀ ବା ଗୋପାଳ ବୈଷ୍ଣବମାନେ ଗୀତା ମନେକରି ଦୈନିକ ପାଠ କରନ୍ତି? ସେଇଟା ହେଉଛି ଶୂନ୍ୟ ସଂହିତା, ଯେଉଁଟାକୁ ଅଚ୍ୟୁତାନନ୍ଦ ଦାସ ଅଣକାର ସଂହିତାରେ ଶ୍ରେଷ୍ଠ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିତା ପ୍ରଥମେ କେତେ ଅଧ୍ୟାୟ ବିଶିଷ୍ଟ ଥିଲା? ପରେ ପରେ କେତେ ଅଧ୍ୟାୟ ବିଶିଷ୍ଟ ହେଲା? ପ୍ରଥମେ 29ଟି ଥିଲା ଏବଂ ପରେ ପରେ 41 ଏବଂ ତାପରେ 108ଟି ଅଧ୍ୟାୟ ବିଶିଷ୍ଟ ହେଲା। ପରବର୍ତ୍ତୀ ପ୍ରଶ୍ନ, ସାଧକ କେଉଁଠାରେ ନିତ୍ୟ ରାଧା, ନିତ୍ୟ କୃଷ୍ଣ, ନିତ୍ୟ ରାସଲୀଳା ସନ୍ଦର୍ଶନ କରିପାରନ୍ତି? ନାସାରନ୍ଧ୍ର ଉପରେ, ତାର ଉତ୍ତରଟି ହେଉଛି ନାସାରନ୍ଧ୍ର ଉପରେ ଦୁଇ ଆଖିପତା ମଝିରେ ତ୍ରିକୋଣ ଭୂମି ହିଁ ନିତ୍ୟ ଗୋଲକ ଧାମ। ସେଇ ତିନି କୋଣରେ ନିତ୍ୟ ରାଧା, ନିତ୍ୟ କୃଷ୍ଣ ଏବଂ ନିତ୍ୟ ରାସଲୀଳାକୁ ସନ୍ଦର୍ଶନ କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ପୂର୍ବଜନ୍ମରେ କ'ଣ ଥିଲେ? ସେ ସୁଦାମଙ୍କ ସଖା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ଶିଷ୍ୟ କିଏ ଥିଲେ? ଅଚ୍ୟୁତାନନ୍ଦ ଦାସଙ୍କ ଶିଷ୍ୟ ଥିଲେ ରାମଦାସ। ହେଲେ ଏତିକିରେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସରିଛି। ଏ ଭିଡ଼ିଓଟି ଆଜି ପାଇଁ ପାଠପଢ଼ାଟି ଏତିକି। ସବୁ ଭିଡ଼ିଓ ପରି ପୁଣି ଥରେ ଏଇ ଭିଡ଼ିଓର ସେମ୍ ଜିନିଷ, ଲାଇକ୍ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଫାଷ୍ଟ ଟୁ ଲାଷ୍ଟ। ମୁଁ ଭାବୁଛି କୌଣସି ବୋରିଂ ହେବେନି। ହଁ, କେବେ କେବେ ମୁଁ ଟିକେ ଥଙ୍ଗି ଯାଉଛି, ସେଇଟା ହେଉଛି ଲାଇଟ୍ଟା ମୁହଁରେ ପଡ଼ୁଛି, ତାପରେ ଏମିତି ଆଖି ଟିକେ ଝଲସି ଯାଉଛି ମୋବାଇଲ ସ୍କ୍ରିନ୍କୁ ଦେଖିକି, କ୍ୟାମେରାକୁ ଦେଖି ଦେଖି, ତ ସେଇଟାକୁ ଧରିବେନି, ପାଠଟାକୁ ଆପଣ ଭଲ ଭାବରେ ଦେଖିବେ। ଏବଂ ଡିସ୍କ୍ରିପ୍ସନ୍ରେ ଆମର ସବୁ ଅଛି ଗ୍ରୁପ୍ର ଲିଙ୍କ୍, ସେଥିରେ ଯାଇକି ଆଡ଼୍ ହେଇଯିବେ। ଆମର ବେଶୀ ବେଶୀ ଗ୍ରୁପ୍ ହେଲେ ବେଶୀ ବେଶୀ ଭିଡ଼ିଓ କରିବେ, ବେଶୀ ବେଶୀ ପାଠ ଅପଲୋଡ଼ କରିବେ ଏବଂ PDF file ମଧ୍ୟ ସେଇଥିରେ ଦେଇ ଦିଆଯିବ। Thank you.